ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଓଡ଼ିଆ ଭାଷାରେ ଲେଖାଯାଇଥିବା କମ୍ପ୍ୟୁଟର ବହି ବିକ୍ରି କରିବା ପାଇଁ ମୁଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଗତକାଲି ଜ୍ଞାନରଞ୍ଜନ ନାୟକ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସବୁଯାକ ବହି ମଗେଇଥିଲେ ଏବଂ ୟା ଭିତରେ ପେନ୍ ଡ୍ରାଇଭ୍ ମଧ୍ୟ ରହୁଛି। ଆଜିର ଯେଉଁ ବହି ଅର୍ଡ଼ର ଆସିଛି ସିଏ ହେଉଛି ଜଗତସିଂହପୁର ଜିଲ୍ଲାର ଲକ୍ଷ୍ମୀଧର ବେହେରା, ଏରସମା ବ୍ଲକର ଲକ୍ଷ୍ମୀଧର ବେହେରା ସିଏ ଯେଉଁ ବହିଗୁଡ଼ାକ ଅର୍ଡ଼ର କରିଛନ୍ତି ସେ ହେଲା କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗ, କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ଦ୍ୱିତୀୟ ଭାଗ, ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଆଡ଼ଭାନ୍ସ ଏକ୍ସେଲ, ଓଡ଼ିଆ ଟାଇପିଂ, ଫଟୋସପ୍, ଏ ବହିଗୁଡ଼ାକ ସେ ଅର୍ଡ଼ର କରିଛନ୍ତି। ତାଙ୍କର ଗୋଟେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଟାକି ସେ ଏରସମା ବ୍ଲକର, ସେ ଯେଉଁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଛନ୍ତି ସେଥିରେ ସେ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଉଛନ୍ତି। ତ ଫାକଲ୍ଟି ମାନଙ୍କର ନଲେଜକୁ ଡେଭଲପମେଣ୍ଟ କରିବା ପାଇଁ ଏ ବହିଗୁଡ଼ାକ ସେ ମଗେଇଛନ୍ତି। ଏଥିରେ ଯେଉଁ ବହିଗୁଡ଼ାକ ରହୁଛି ଏସବୁ 90% ପ୍ରାକ୍ଟିକାଲ ସହିତ 10% ଥିଓରି ରହୁଛି, ଯାହାଦ୍ୱାରା କି ସେ ପିଲାମାନଙ୍କୁ ଫାକଲ୍ଟି ମାନେ ଆକୁ ବହି ପଢ଼ିକିରି ପିଲାମାନଙ୍କୁ ଆରାମରେ ପଢ଼େଇ ପାରିବେ, ଶିଖେଇ ପାରିବେ। ଏସବୁ ଦେଖନ୍ତୁ ସବୁଯାକ ବହିଗୁଡ଼ାକ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାରେ ସବୁଯାକ ମାନେ ଲେଖା ହେଇଛି ଆପଣଙ୍କର ଟାଇପିଂ କେମିତି କ'ଣ କରିବେ, ପେନ୍ ଡ୍ରାଇଭ୍ର ୟୁଜ୍ କେମିତି କ'ଣ କରିବେ, ପେନ୍ ଡ୍ରାଇଭ୍ ଶୀଘ୍ର ଖରାପ ନ ହେବା ପାଇଁ କ'ଣ କରିବେ, ସବୁ ମାନେ ଲେଜର୍ ପ୍ରିଣ୍ଟର ଆଉ ଇଙ୍କ୍ ଜେଟ୍ ପ୍ରିଣ୍ଟର ଏସବୁ ବିଷୟରେ ତା ଗୋଟେ ଛୋଟ ଛୋଟ ଗୋଟେ ନଲେଜ୍ ଦିଆହେଇଛି। ଏଥିରେ ସବୁ ପ୍ରାକ୍ଟିକାଲ ଜିନିଷ ଗୁଡ଼ାକ ଆପଣ ବହୁତ କିଛି ଜିନିଷ ଜାଣିପାରିବେ। କମ୍ପ୍ୟୁଟର ହାର୍ଡ଼ ଡିସ୍କ କ'ଣ, ରାମ୍ କ'ଣ, ପ୍ରୋସେସର୍ କ'ଣ, ଆଉ ଆପଣଙ୍କର ଡେସ୍କଟପ୍ କ'ଣ, ଟାସ୍କ ବାର୍ କ'ଣ, ଏସବୁ ବିଷୟରେ ଆପଣ ଜାଣିପାରିବେ। ତା'ପରେ ଦେଖନ୍ତୁ ଏଥିରେ ଅଛି କ'ଣ, ଦ୍ୱିତୀୟ ଭାଗରେ ଅଛି କମ୍ପ୍ୟୁଟର ମାନେ କେଉଁ ଜିନିଷ କମ୍ପ୍ୟୁଟର ସ୍ଲୋ କରାଏ, କେଉଁ ଜିନିଷ କମ୍ପ୍ୟୁଟରକୁ ସ୍ପିଡ୍ କରାଏ, ଯଦି କମ୍ପ୍ୟୁଟର ସ୍ଲୋ ହେଉଛି କ'ଣ କରିବେ, କମ୍ପ୍ୟୁଟର ହ୍ୟାଙ୍ଗ ହେବାର କାରଣ କ'ଣ, ଲ୍ୟାପଟପ୍ ଚୋରି ହେଲେ କ'ଣ କରିବେ, ଲ୍ୟାପଟପ୍ ଚୋରି ହେଇଥିବା ଲ୍ୟାପଟପ୍ କେଉଁଠି ବ୍ୟବହାର ହେଉଛି କେମିତି ଜାଣିବେ, ବିଭିନ୍ନ ସଫ୍ଟୱେୟାର କେମିତି ଇନଷ୍ଟଲ୍ କରିବେ, ଫଣ୍ଟ କ'ଣ ଏବଂ ଏହାକୁ କମ୍ପ୍ୟୁଟର ଇନଷ୍ଟଲ୍ କେମିତି କରିବେ। ପ୍ରଥମ ଭାଗରେ ସେମିତି ଅଛି ହାର୍ଡ଼ ଡିସ୍କ, ରାମ୍, ପ୍ରୋସେସର୍ କ'ଣ, ଅପରେଟିଂ ସିଷ୍ଟମ୍ କ'ଣ ବା କାହାକୁ କୁହାଯାଏ, କମ୍ପ୍ୟୁଟର ପାସୱାର୍ଡ କେମିତି ଦେବେ, ୱାର୍ଡ ଏକ୍ସେଲ୍ ଫାଇଲ୍କୁ ପାସୱାର୍ଡ କେମିତି ଦେବେ, ଟାଇପିଂ ସ୍ପିଡ୍ କେମିତି ବଢ଼େଇବେ, ସିଡି ଡିଭିଡି ରାଇଟ୍ କେମିତି କରିବେ, ହଜିଯାଇଥିବା ଫାଇଲ୍ କିମ୍ବା ଫୋଲ୍ଡର୍ କେମିତି ପାଇବେ, କାଗଜରେ ଲେଖାଯାଇଥିବା ଇଂରାଜୀ ଅକ୍ଷରକୁ ସ୍କାନର୍ ଦ୍ୱାରା କେମିତି କନ୍ଭର୍ଟ ଟୁ ଟେକ୍ସଟ୍ କରିବେ, ଇଙ୍କ୍ଜେଟ୍ ଲେଜର୍ ପ୍ରିଣ୍ଟର୍ ଭିତରେ ତଫାତ୍ କ'ଣ, ଏଇଭଳିଆ ଜିନିଷ ସବୁ ବହୁତ ଗୁଡ଼ିଏ ଜିନିଷ ଦିଆହେଇଛି। ଆପଣ ନିଜର ବହୁତ ମାନେ ନଲେଜ୍କୁ ବହୁତ ବଢ଼େଇ ପାରିବେ ଏ ବହିଗୁଡ଼ାକ ପଢ଼ିକିରି ପ୍ରାକ୍ଟିକାଲ୍ ଭାବରେ ନିଜର କମ୍ପ୍ୟୁଟରରେ ପ୍ରୟୋଗ କରିପାରିବେ।